ଆଜି ଆମେ ବନେଇବା ଖୁବ୍ ସହଜ ଏବଂ ସ୍ୱାଦିଷ୍ଟ ଫୁଲକୋବି ତରକାରୀ। ଏହି ତରକାରୀ ଘରେ ଥିବା ସାଧାରଣ ସାମଗ୍ରୀରେ ଖୁବ୍ ସହଜରେ ବନେଇ ପାରିବା। ଆପଣ ଏହାକୁ ଭାତ, ରୁଟି, ପରଟା ଏବଂ ନାନ୍ ସହିତ ଖାଇପାରିବେ। ଯଦି ଆପଣ ଗୋଟେ ତରକାରୀ ଖାଇ ଖାଇ ବା ବନେଇ ବନେଇ ବୋର୍ ହୋଇଗଲେଣି, ତାହେଲେ ଆପଣ ଏଇ ରେସିପିଟି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖିବେ, ଏଇ ତରକାରୀ ଖାଇବାକୁ ବହୁତ ହିଁ ସୁଆଦିଆ ଲାଗିବ। ତାହେଲେ ଡେରି କାହିଁକି? ଚାଲନ୍ତୁ, ଆମର ଏଇ ଫୁଲକୋବି ତରକାରୀ ରେସିପିଟି ଷ୍ଟାର୍ଟ କରିବା। ନମସ୍କାର, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ ଏସ୍ ସାନ୍ଭି ହୋମ୍ କୁକିଂକୁ। ଫୁଲକୋବି ତରକାରୀ ପାଇଁ ପ୍ରଥମେ ମୁଁ ଫୁଲକୋବି ଆଉ ଆଳୁକୁ କାଟି ନେଇଛି। ଏବେ ଆମେ ଫୁଲକୋବି ଆଳୁକୁ ଭଲସେ ଧୋଇକି କ୍ଲିନ୍ କରିକି ଗୋଟେ ପ୍ଲେଟକୁ ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ କୋବି ଆଳୁକୁ ଭଲସେ ଧୋଇକି କ୍ଲିନ୍ କରିକି ନେଇ ଆସିଛି। ଆପଣ ଏମିତି ଠିକ୍ କୋବିକୁ ବଡ଼ ବଡ଼ ପିସ୍ କରି କାଟିକି ନେବେ। ଆଳୁକୁ ଏମିତି ମୁଁ ଲମ୍ବା ଲମ୍ବା ପିସ୍ କରି କାଟିକି ନେଇଯାଇଛି। ଯେହେତୁ ଆମେ ତରକାରୀ ବନେଇବା, ତ ସେଥିପାଇଁ ଆମେ ବଡ଼ ବଡ଼ ପିସ୍ କରି କାଟିକି ନେଇଯିବା। ଏବେ ଚାଲନ୍ତୁ, ଆମେ ଆଳୁ ଆଉ କୋବିକୁ ଟିକେ ତେଲରେ ଭାଜି ନେବା। ତ ସେଥିପାଇଁ ମୁଁ ପ୍ରଥମେ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଟିକେ ଗରମ ହୋଇସାରିଲା ପରେ ସେଥିରେ ଆମେ ଅଳ୍ପ କିଛି ତେଲ ଦେଇଦେବା। ଏଇଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତେଲ ଟିକେ ଗରମ ହୋଇସାରିଲା ପରେ ସେଥିରେ ଆମେ କାଟିକି ରଖିଥିବା କୋବି ଆଳୁକୁ ଦେଇଦେବା। ଏଇଠି ଦେଖନ୍ତୁ, ଆମେ କୋବି ଆଳୁକୁ ଦେଇ ଦେଇଛେ। ଏବେ ଆମେ ଏହାକୁ ହାଲକା ହାଲକା କରିକି ତେଲରେ ଭାଜି ନେବା। ଏଇ କୋବି ତରକାରୀର ରେସିପିଟି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, କୋବି ଆଉ ଆଳୁକୁ ଆମେ ଭଲସେ ଭାଜି ନେଇଛେ। ଏବେ ଆମେ ଏହାକୁ ଗୋଟେ ପ୍ଲେଟକୁ ବାହାର କରି ନେବା। ଏବେ ତାହେଲେ ଚାଲନ୍ତୁ, କୋବି ତରକାରୀ ପାଇଁ ମସଲା କଷେଇବା। ତ ପ୍ରଥମେ ଆମେ କଡ଼େଇରେ ତେଲ ନେଇଯିବା। ତେଲ ଟିକେ ଗରମ ହୋଇସାରିଲା ପରେ ସେଥିରେ ଆମେ ଗୋଟେ ଛୋଟ ଚାମଚ ଗୋଟା ଜିରା ଦେଇଦେବା। ଏଇଠି ଆପଣ ଦେଖିପାରୁଥିବେ, ତେଲ ଆମର ଭଲସେ ଗରମ ହେଇଛି। ଜିରା ଦେଇ ସାରିଲା ପରେ ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା ପିସ୍ କରି କାଟିକି ନେଇଯାଇଛି। ଏବେ ଆମେ ପିଆଜକୁ ଦେଇ ଦେଉଛେ। ପିଆଜକୁ ଦେଇ ସାରିଲା ପରେ ପିଆଜକୁ ଆମେ ହାଲକା ହାଲକା କରିକି ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜକୁ ଆମେ ଟିକେ ପରେ ଟିକେ ହାଲକା ହାଲକା କରିକି ଭାଜି ନେଇଛେ। ଏବେ ଆମେ ସେଥିରେ ଗ୍ରାଇଣ୍ଡିଙ୍ଗ ମସଲା ପକାଇବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ଆସିଛି। ଏବେ ଆମେ ସେଥିରେ କିଛି ମସଲା ଦେବା। ତ ରାଗ ପାଇଁ ଏଇଠି ମୁଁ ତିନୋଟି କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ରାଗ ପାଇଁ କମ୍ ବେଶୀ ବି କରିପାରିବେ। ଗୋଟେ ଛୋଟ ବୁଦା ରସୁଣ ଆଉ ଅଳ୍ପ କିଛି ଅଦାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଇଛି। ସେଥିରେ ଆମେ ଦେବା କିଛି ଟମାଟୋ। ତ ଏଇଠି ମୁଁ ଦୁଇରୁ ତିନୋଟି ଟମାଟୋକୁ ଦେଇଦେଉଛି। ଟମାଟୋ ଦେଇସାରିଲା ପରେ ସେଥିରେ ଆମେ ଅଳ୍ପ କିଛି ପାଣି ଦେବା। ଆପଣ ଏହି ମସଲା ବାଟିଲା ବେଳେ ବେଶୀ ପାଣି ଦେବେନି, ଜଷ୍ଟ ଅଳ୍ପ ପାଣି ଦେବେ। ଯେହେତୁ ଆମର ଟମାଟୋରୁ ପାଣି ବାହାରେ, ତ ସେଥିପାଇଁ ଆମେ ଅଳ୍ପ ପାଣି ଦେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରି ନେବା। ତ ଏଇଠି ଆମେ ପିଆଜ ଭାଜି ନେଇଥିଲେ। ଏବେ ଆମେ ସେଥିରେ ମସଲାର ପିଉରିକୁ ଦେଇଦେବା। ଆପଣ ଏମିତି ହିଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ଦିଅନ୍ତୁ। ଦେଖିବେ, ଏଇ କୋବି ତରକାରୀର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ଆପଣ ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ମସଲାକୁ ଆମେ କିଛି ସମୟ ଫୁଟିବାକୁ ଛାଡ଼ିବା। ଏଇଠି ଆପଣ ଦେଖିପାରୁଥିବେ, ମସଲା ଆମର ଫୁଟି ଆସିଲାଣି। ଏବେ ଆମେ ସେଥିରେ କିଛି ବେସିକ୍ ମସଲା ଆଡ଼୍ କରିବା। ଏଇଠି ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଯେଉଁ ପରିମାଣରେ କୋବି ତରକାରୀ ବନାଉଥିବେ ଆଉ ତାର ମସଲା ପ୍ରସ୍ତୁତ କରୁଥିବେ, ତାକୁ ଦେଖିକି ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏବେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଗରମ ମସଲା, ଗୋଟେ ଛୋଟ ଚାମଚ ଦେଇଦେବା ଚିକେନ ମସଲା। କୋବି ତରକାରୀର ବହୁତ ଭଲ କଲର୍ ଆଣିବା ପାଇଁ ସେଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ଏବେ ଆମେ ସବୁ ମସଲାକୁ ଭଲସେ ମିକ୍ସ କରି ନେବା। ମସଲାକୁ ଭଲସେ ମିକ୍ସ କରିସାରିଲା ପରେ ଏହାକୁ ଆମେ କିଛି ସମୟ ଛାଡ଼ିବା କଷିବା ପାଇଁ। ମସଲାଟା ଯେତେ ଭଲସେ କଷି ହେବ, ତରକାରୀର ଟେଷ୍ଟ ଆଉ ସ୍ମେଲ୍ ବହୁତ ହିଁ ବଢ଼ିଆ ଆସିବ। ଆପଣ ଏଇଠି ଦେଖିକି ଜାଣିପାରୁଥିବେ, ମସଲା ଆମର ଭଲସେ କଷି ହୋଇଗଲାଣି। ମସଲାରୁ ଆମର ତେଲ ବି ବାହାରିଲାଣି। ମସଲାରୁ ତେଲ ବାହାରିଲେ ଆପଣ ଜାଣିବେ ଯେ ଆମର ମସଲା ପୁରା ପରଫେକ୍ଟଲି କଷି ହେଇଛି। ଏବେ ଆମେ ସେଥିରେ ଭାଜିକି ରଖିଥିବା ଆଳୁ ଆଉ ଫୁଲକୋବିକୁ ସେଥିରେ ଦେଇଦେବା। ଏବେ ଆମେ ମସଲା ସହିତ ଆଳୁ ଆଉ ଫୁଲକୋବିକୁ ଭଲସେ ମିକ୍ସ କରିବା, ଯାହାଦ୍ୱାରା ମସଲା ଆମର ଆଳୁ ଆଉ ଫୁଲକୋବି ସହିତ ଭଲସେ ମିକ୍ସ ହେଇଯିବ। ଏଇଠି ଦେଖନ୍ତୁ, ଆମେ ଭଲସେ ମିକ୍ସ କରିଦେଇଛେ। ଏବେ ଆମେ 2ରୁ 3 ମିନିଟ୍ ପାଇଁ ଏହାକୁ କଭର୍ କରିବା। ଏଇଠି ଆମର 2ରୁ 3 ମିନିଟ୍ ହେଇଗଲାଣି। ଆମେ ଏଥିପାଇଁ ଘୋଡ଼େଇଲେ ଯେ କୋବି ତରକାରୀର ସ୍ମେଲ୍ ଆଉ ଟେଷ୍ଟଟା ବହୁତ ହିଁ ବଢ଼ିଆ ଆସିବ। ଏବେ ଆମେ ଆଉ ଥରେ ଏହାକୁ ଭଲସେ ମିଶାଇ ନେବା। ଏବେ ଆମେ ସେଥିରେ ଅଳ୍ପ କିଛି ପାଣି ଦେଇଦେବା। ଯେହେତୁ ଆମର କୋବି ଆଉ ଆଳୁ କଞ୍ଚା ପଡ଼ିଥିଲା, ତ ସେଥିପାଇଁ ଆମେ ପାଣି ଦେଇ ଦେଉଛେ। ଏଇଠି ଆମେ ପାଣି ଦେଇ ଦେଇଛେ। ଏବେ ଆମେ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିବା, ଯାହାଦ୍ୱାରା ଆମର ଆଳୁ ଆଉ କୋବି ଟିକେ ସିଝିଯିବ। ଏବେ ଚାଲନ୍ତୁ ଆମେ ଚେକ୍ କରିବା, ଆମର କୋବି ତରକାରୀ ହେଲାଣି ନା ହେଇନି। ଏଇଠି ଆପଣ ଦେଖିପାରୁଥିବେ, ତରକାରୀ କେତେ ଟକମକ ହେଇକି ଫୁଟିଲାଣି। ଆପଣଙ୍କୁ ମୁଁ ଏଇଠି ଚେକ୍ କରିକି ଦେଖେଇ ଦେଉଛି, ଆମର କୋବି ଆଉ ଆଳୁ ସିଝିଲାଣି ନା ନାହିଁ। ଏଇଠି ଆପଣ ଦେଖିକି ଜାଣିପାରୁଥିବେ, କୋବି ଆଉ ଆଳୁ ଆମର ପରଫେକ୍ଟଲି ସିଝିଗଲାଣି। କୋବି ତରକାରୀରେ ଆପଣ ଯେତିକି ଝୋଳ ରଖିବା କଥା, ଆପଣଙ୍କ ହିସାବରେ ରଖିବେ। ଆପଣ ଯଦି ଆହୁରି ମୋର ନୂଆ ନୂଆ ରେସିପି ଆଉ ଡେଲିସିୟସ୍ ରେସିପି ଯଦି ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ ହାରି, ଆପଣ ମୋର ନୂଆ ନୂଆ ରେସିପି ପ୍ରଥମେ ଦେଖିପାରିବେ। ଏଇଠି ଆମେ କୋବି ତରକାରୀକୁ ଗୋଟେ ପ୍ଲେଟ୍ରେ ସର୍ଭ କରି ନେଉଛେ। ଆପଣ ଏମିତି କୋବି ତରକାରୀ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଏଇଟା ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିବ। ଆପଣ ଥରେ ବନେଇଲେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଆପଣ ଏହାକୁ ଗରମ ଭାତ, ରୁଟି, ପରଟା ଆଉ ନାନ୍ ସହିତ ଖାଇପାରିବେ। ଏଇଠି ଆମର ତିଆରି ହେଇଯାଇଛି କୋବି ଆଳୁ ତରକାରୀ। ଆପଣ ପ୍ଲିଜ୍ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।